स्वागत करपी मकर संक्रांति आग मैंने मकर संक्रांति मुझे ड्यूटी आस पहुँचली आध्या बेल कौन आम मकर चाउल हुए आपट तो आम के सैड्रे सब मकर मेला फेला बहुत मानते बड़धर आयोजन कराए आम सांग आज कौन करना छुआ को धरिकी बच्चापाटी को धरिकी गुड़ी उड़िया कार्यक्रम अच्छी आग मैंने ये गुड़ीटा किनाई आुआ मैंने सेपटे सूतापूता सब गुड़िया लगे आम सब लगे सूतापूता गुड़ाऊँ आ लगे गुड़ी कौन के उड़िया देखिए ब्लॉगटे कंटिन्यू करूँ बहुत मजादार रोक मैंने छुआ मैंने बर्तन आम सब सूता गुड़िया लगे कौन मिलू के बट गला सूता गुड़िया अदा अदी है आर गोटे ईटे नहीं आसते था ना कि कौन से कहते नटे बर्तन सा गुड़ी मिस्त्री आसीगले बर्तन आम मन ना बुला गुड़ी मन अच्छी बांधिया कहानी बर्तन से ये गुड़ी था ना कागज गुड़ी उल्टा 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 मजा नहीं टण लगे पार दीटा ना कम लगा कह ना ये गोटे बंधा हो जगह छोट रहा बड़ रोर जी मन अच्छे उड़ब ना सांग मैंने बुला तो टण बांधि पाइलानी सूता गुड़िया छुआ मैंने सुखो देख लु कम गुड़िया आस्ते आस्ते गुड़ाऊ हम एमती हम ए गुड़िया कमी हो साई साई टण बांधि हेडमिस्त्री को डकाला स्पेशली पूरा आईले विजय बांधि सी कागज गुड़े हेडमिस्त्री सी ये गुड़ी बहुत बर्तन ट्रायल विजय ट्रायल कर विजय उड़ीला कंपलसरी उड़ी अरे तुम उड़ू ना नहीं ठीक अच्छे चल लगा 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 जोर जोर चल लगाओ जल्दी मिस्त्री लगी सेपटे सोमु लगी कौन ये उड़ीबी ना खराब कर
ଉଠିଲା ଉଠିଲା ସବୁ ଉଠିବ ଗୁଡ଼ି ହେଇପାରିବନି ଗୁଡ଼ି ଆଉ ହେଇପାରିବନି ଆମ ସଂସ୍କାରକୁ ତମେ ପୋଡିକି ଖାଇଦେଲ ତାଙ୍କର ଟୋଟାଲି ମନ ନାହିଁ ଟୋଟାଲି ମନ ନାହିଁ କଣ ମୋ ସଂସ୍କାରକୁ ପୋଡିକି ଖାଇଦେଲ ମାନେ ମନ ମୋର ଭାରି ଦୁଃଖ ନାଇଁ କଣ ଏ ପିଲାଟା ଶିଖିବେ ତମେ କହିଲ ଏ ଗୁଡ଼ି ଗୁଡ଼ିଆ ଶିଖିପାରିଲେନି ଏ ପିଲା ସବୁ ଗୁଡ଼ି ଗୁଡ଼ିଆ ଶିଖିପାରିଲେନି କଣ କହିବେ କଣ ସବୁ ଗୁଡ଼ି ଗୁଡ଼ିଆ ଶିଖିବେ ମାନେ ସାଙ୍ଗମାନେ ମନ ପୁରା ଦୁଃଖ କାରଣ ସନ୍ଧ୍ୟା ହେଇଗଲା କିନ୍ତୁ ଆମର ଗୁଡ଼ି ଉଡ଼ିଲାନି କାଲି ତାକୁ ତା ଲାଙ୍ଗୁଡ଼ ଫଙ୍ଗ ଲଗେଇକି ଚେଷ୍ଟା କରିବା କ'ଣ କେମିତି ଉଡ଼ୁଛି ନ ଉଡ଼ୁଛି ଦେଖିବା ଆଉ ମକର ସଂକ୍ରାନ୍ତିରେ ଟିକେ ଜଷ୍ଟ ଗୋଟେ ଗୁଡ଼ିକୁ ଖାଲି ଟ୍ରାଏଲ୍ ନିଆହେଲା ଆଉ ସାଙ୍ଗମାନେ ମନେ ନାହିଁ କେମିତି କ'ଣ ତାକୁ ଡୋର ଉପରେ ବନ୍ଧ ହେବେ କାଲି ଟ୍ରାଏଲ୍ ନେବା ଆଉ ମାନେ ବୋଉ ତା ରୋଷେଇ ଘରେ କ'ଣ ଗୋଟେ କାର୍ଯ୍ୟକ୍ରମ ଚାଲିବ କ'ଣ ଚାଲିଛି ଓହୋ ମକର ଚୁଲ ପୂଜା ପାଇଁ ଆଚ୍ଛା ଆଚ୍ଛା ସାଙ୍ଗମାନେ ବୋଉ ସବୁ କ'ଣ ମକର ଚୁଳ ବ୍ୟବସ୍ଥା କରିଛି ବୋଉ ସାଙ୍ଗମାନେ କ'ଣ ସବୁ ମକର ଚାଉଳ ବ୍ୟବସ୍ଥା କରିଛି ଆଉ ଏସବୁ ଠାକୁରଙ୍କ ପାଖକୁ ଯିବ ବୋଉ ଏବେ ଚଉରା ପାଖକୁ ନେଇ ଆସିଛି ମକର ଚାଉଳ ଆଉ ଏଠି ପୂଜାପୂଜି କାର୍ଯ୍ୟକ୍ରମ ଚାଲିବ ସାଙ୍ଗମାନେ ମୋ ଗୁଡ଼ି ତ ଉଡ଼ିଲାନି ମନ ଦୁଃଖ ଆଉ ମକର ଚାଉଳଟି ଘରେ ହେଇଯାଇଛି ବୋଉ ମକର ଚାଉଳ ହେଇଠି ଅଛି ସାଙ୍ଗମାନେ ମକର ଚାଉଳ ଦେଖନ୍ତୁ ଆଉ ମକର ଚାଉଳ ଟିକେ ଯାହା ବେଲେ ଖାଇଦେବା ଆଜି ଆଉ ସାଙ୍ଗମାନେ ମକର ଚାଉଳ ଟିକେ ଅରୁଆ ଚାଉଳ କଦଳୀ ଆଉ ଆଉ ସବୁ କ'ଣ ପଡ଼ିଛି ଅଦା ମଜ ହଉ ପଡ଼ିକି ହେଇଛି ଆଉ ଏହାର ମକର ଚାଉଳଟି ବହୁତ ଟେଷ୍ଟ ହେଇଛି ଆଉ ଘରେ ଅରୁଆନ୍ନ ହେଇଛି ବୋଧେ ଅରୁଆନ୍ନ ଡାଲମା ଆଉ ସଂକ୍ରାନ୍ତି ଯେହେତୁ ହେଇଥିଲା ମୁଁ ଖାଇନି ଭଲ ତାକୁ ଟିକେ ଖାଇଦେବା ଆଉ ଘରେ ହେଇଛି ଡାଲମା ଆଉ ଟମାଟର ଖଟା ଆଉ କାକୁଡ଼ି ଖଣ୍ଡେ ଦିଆହେଇଛି ଆଉ ସାଙ୍ଗମାନେ ଅରୁଆ ହେଇଛି ଏଇ ଯେଉଁ ଅରୁଆ ଚାଉଳଟା ସାଙ୍ଗମାନେ ଏଇ ବର୍ଷ ଆମର ଯେଉଁ ଧାନ କଟା ହେଇଥିଲା ସେଇ ନୂଆ ଚାଉଳରେ ଏଇଟା ନୂଆ ଧାନରେ ଚାଉଳଟା ହେଇଛି ଖାଇକି ଆସିଥିଲି ଆଉ ଟିକେ ନାକୁ ଜଷ୍ଟ କରିକି ଟେଷ୍ଟ କରିବା ପାଇଁ ଖାଇଦେବା ଆଉ ମାନେ ଟିକେ ଅରୁଆନ୍ନ ମାଡ଼ ହେଇଗଲା ଆଉ ସାଙ୍ଗମାନେ ଯେଉଁ ଗୁଡ଼ିଟା ଅଛି ତାକୁ କାଲି ତା ପଛରେ ତା ଲାଙ୍ଗୁଡ଼ ଫାଙ୍ଗୁଡ଼ କରିକି ତାକୁ ଟଣ ଫଣ ରେଡ଼ି କରି କ'ଣ କେମିତି ଯାହା ଯେମିତି କରିକି ଉଡ଼େଇବାକୁ ପଡ଼ିବ ନହେଲେ ମନ ଶାନ୍ତି ହେବନି ଆଉ କାଲି ଆପଣମାନେ ଭିଡ଼ିଓଟି ଦେଖିବେ କ'ଣ କେମିତି ଉଡ଼ଉଛି ସବୁ ଆପଣମାନଙ୍କୁ ଦେଖେଇବି ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି ଜୟ ଜଗନ୍ନାଥ।